ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଢ଼ ବଡ଼ା ବ୍ଲଗ୍। ଆଜି ସ୍ପେଶାଲ୍ ଏପିସୋଡ଼କୁ। ଆଜି ତ ହେଉଛି ହବିଷ ପୂର୍ଣ୍ଣମୀ। ଆକ୍ଚୁଆଲି ଆରଡ଼ାରେ କହିନି ତ, ହବିଷ ପୂର୍ଣ୍ଣମୀ ଆଜି। ଆମର ଅଲରେଡ଼ି ସକାଳୁ ଆଜି ତ ବହୁତ ରାତିରେ ଉଠିଲୁଣି, ଯେହେତୁ ଡଙ୍ଗା ଭସେଇବାକୁ ଯିବୁ ସେଥିପାଇଁ। ଯାଇକି ସକାଳୁ ଆଗେ ଡଙ୍ଗା ଭସେଇକି ଆସିଲୁ। ଆସିକି ତାପରେ ମୁରୁଜ ଫୁରୁଜ ମୁଁ ପକାପକି କଲି। ପକେଇକି ପୁଣି ମନ୍ଦିର ଯାଇକି ଗଲି। ଆସିକି ଡ୍ରେସ୍ ଶାଢ଼ୀ ଫାଢ଼ୀ ସବୁ ଚେଞ୍ଜ ଫେଞ୍ଜ କରିକି ତାପରେ ଟିକେ ଟିଫିନ୍ ବନେଇଲି। ବନେଇଲା ପରେ ଇଏ ଖାଇକି ତାଙ୍କର ଅଫିସ୍ ଗଲେ। ଆଉ ମୁଁ ତାପରେ ମୋର ଖିଆପିଆ କରିକି ବାକି କାମ ଫାମ ସାରିକି ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଟିକେ କଥା ହେଇଯିବି, ତାପରେ ଯିବି ଲଞ୍ଚ ପାଇଁ ପ୍ରିପେୟାର କରିବି। ଆସିକି ହେଇଗଲାଣି 10ଟା, 10ଟା ହେଇଗଲାଣି। ଆଜି ଲେଟ୍ ହେଇଗଲାଣି ଟିକେ, ମୋ କାମ ସରିନଥିଲା, ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତାପରେ ମନ୍ଦିର ବି ବହୁତ ଜାମ୍ ଥିଲା। ମୁଁ ଫୋନ୍ ବି ନେଇନଥିଲି, କାହିଁକିନା ଏଇଠି ପାଖରେ ମନ୍ଦିର, ଚାଲି ଚାଲି ପଳେଇଥିଲି। ଫୋନ୍ ଫୋନ୍ ଆଉ ନେଇନଥିଲି କିଛି, ଆମର ପଳେଇଥିଲୁ। ଆଉ କାହିଁକିନା ଆମେ ଜଲ୍ଦି ଜଲ୍ଦି ଯାଇକି ଆସିଲି, ଅଫିସ୍ ଯିବେ କ'ଣ ଟିକେ ଖାଇକି, ସେଥିପାଇଁ ଆଉ କିଛି ମୁଁ ବ୍ଲଗ୍ ଫ୍ଲଗ୍ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ତ ଏମିତି ଆପଣମାନେ ସବୁ କିଏ କିଏ ଡଙ୍ଗା ଭସେଇଛନ୍ତି, କେଉଁଠି ଡଙ୍ଗା ସବୁ ଭସେଇଛନ୍ତି, ମୋତେ ନିହାତି କମେଣ୍ଟ କରିବେ। ମନ୍ଦିର ସବୁ ଆଜି ଦର୍ଶନ ତ ନିହାତି କରିଥିବେ, ଆମେ ସିଓର। ଆଉ ବାସ୍ ଏମିତି ତ ଚାଲିଛି। ଆଉ ଫାଇନାଲି ଆଜି ଗୋଟେ ଦିନ ଗଲା ପରେ କାଲିଠୁ ଉଷୁନା ଖିଆଯିବ, ଅରୁଆ ଖିଆଯିବ ବନ୍ଦ। କାଲିଠୁ ଉଷୁନା ଫୁଷୁନା ଖିଆଯିବ, ଅରୁଆ ଖାଇକି ପୁରା ଚିଟା ଲାଗିଲାଣି। କେତେ ଅରୁଆ ମଣିଷ ଖାଇବ? ଖାଇକି ପୁରା 7 ଦିନ ହେଲା ପୁରା ବିରକ୍ତି ଲାଗିଲାଣି। ତ ଏଇଭଳିଆ ଚାଲିଛି। ଆଉ ଆପଣମାନେ ବି ସବୁ ଅରୁଆ ଫରୁଆ ପ୍ରାୟ ଖାଉଥିବେ। ଆଉ ଆଜି ତ ସରିଗଲା ହବିଷ ମାସ, ମାସ ସାରାର ପୁଣ୍ୟ ତୀର୍ଥ ସବୁ ସରିଗଲା, ଆଜି କମ୍ପ୍ଲିଟ୍ ହେଇଗଲା ମାସ। ତ ମୁଁ ଆଜି ବେଶୀ ଆପଣମାନଙ୍କ ସହିତ ବି ବୋଧେ କଥା ହେଇପାରିବି, ଖାଲି ଆପଣଙ୍କୁ ଟିକେ ମୁରୁଜ ଫୁରୁଜ ଦେଖେଇଦେବି। ଆଉ ସେ ଯେଉଁ ଜଲ୍ଦି ଉଠି ପଡ଼ିଛି ନା, ମୋର ଏସିଡ଼ିଟି ହେଇଯାଉଛି, ମାନେ ଖାଲି ହାକୁଟା ଆସୁଛି ଏଭଳିଆ। ତ ଓକେ, ଠିକ୍ ଅଛି, ଚାଲନ୍ତୁ ଆମେ ବି ଯିବା। ଆପଣଙ୍କ ମାନଙ୍କୁ ଟିକେ ମୁରୁଜ ଫୁରୁଜ ଦେଖେଇ ଦେଖେଇ। ଏସବୁ ଆଜି ମୋର ଲାଷ୍ଟ ମୁରୁଜ ପଡ଼ିଛି। ଆଜି ଯେହେତୁ ଡଙ୍ଗା ଭସା, ତ ମୁଁ ଆଜି ପୁରା ବଢ଼ିଆ ଡଙ୍ଗା ଭଙ୍ଗା କରିଦେଇଛି। ଆଉ ତିନି ଠାକୁରଙ୍କୁ ଆଜି ମୁଁ ପୁରା ବିଜେ କରିଦେଇଛି ମୋ ଚୂଡ଼ାମୂଳେ କରୁଛି। ତାପରେ ମୁଁ ଆପଣଙ୍କ ଆଜି ଟିକେ ବେଶୀ ତ କଥା ହେଇପାରିବିନି। ତାପରେ ମୁଁ ଲଞ୍ଚ ପ୍ରିପେୟାର କରିବି, ଲେଟ୍ ହେଇଯିବ ନହେଲେ, ଖାଇବାକୁ ଆସିବି। ଦେଖୁଛି, ଏଇଠି ଦେଖନ୍ତୁ ମୋର ଡଙ୍ଗା। ଆଉ ଏଇଠି ମୁଁ ତିନି ଠାକୁରଙ୍କୁ କାଟିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଠି ବି ମୁଁ ଆପଣଙ୍କୁ ଦେଖାଉଛି, ତଳେ ଯେଉଁ ତାଙ୍କର ପକେଇଛନ୍ତି ରଙ୍ଗୋଲି, ଆପଣ ଦେଖାଉଛି ଦେଖନ୍ତୁ, ଏମିତି ପକେଇଛନ୍ତି। ତ ଏମିତି ତ ମୋର ରଙ୍ଗୋଲି ପଡ଼ିଛି। ଆପଣଙ୍କୁ କେମିତି କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ। ତ ଏବେ ଚାଲ ଯିବା ଘରକୁ। ଏ ପୁଣି ଯେଉଁ ଝୋଟି ପଡ଼ି, ତାକୁ ପୁଣି ଘର ପୋଛିବାକୁ ପଡ଼ିବ। ମୁଁ ତ ଆଜି ଆଉ ପୋଛି ପାରିବିନି, ଯାହା ହେଇଛି ତ। ମୋତେ ଟିକେ ଭଲ ଲାଗୁନି। ଆଉ ଦିନ 6-7 ଦିନ ହେଲା ଯେଉଁ ଓଷା ବାର ଉପାସ ଉପାସ, ସକାଳୁ ଜଲ୍ଦି ଉଠିକି ଗାଧା ପାଧା, ଦେହ ଟୋଟାଲ୍ ପୁରା ଖରାପ ହେଇଯାଇଛି। ତ ମୁଁ ଆଜି ପୋଛା ପୋଛି। ତ ଏମିତି ତ ଦେଖିଲେ ଆପଣମାନେ ମୋ ରଙ୍ଗୋଲି ଫଙ୍ଗୋଲି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ ମୋର ମୁରୁଜ କେମିତି ହେଇଛି। ଆଉ ତ ଏଇଭଳିଆ ଚାଲିଛି। ତ ଏବେ ଆଉ ସରିଲା, ଆଉ ଦେଖାଯାଉ କ'ଣ କେମିତି। ଲଞ୍ଚରେ ଆଜି ତ ଯେହେତୁ ଅରୁଆ ତ ଏବେ ଚାଲିଛି, ସାଧା ଡାଲମା, ଭଜା, ଶାଗ ଏମିତି ତ ଚାଲିଛି, ଖିଆ ହେଉଛି। ଆଉ କ'ଣ, ବାସ୍ ଏବେ ଖାଲି ଛାଡ଼ ଖାଇକି ୱେଟ୍ ହେଇଛି, ୱେଟ୍ କରାହେଇଛି କେବେ ଛାଡ଼ ଖାଇ ଆସିବ ସଣ୍ଡେରେ। ବୋଧେ ସଣ୍ଡେରେ ଆମର ଇଏ ରହିବେ କି ନ ରହିବେ ଠିକ୍ ନାହିଁ। ବୋଧେ ଟିକେ ଗାଁକୁ ଯିବାର, ଯେହେତୁ ବଡ଼ ହେଇଥିଲା, ଭୋଗ ଫୋଗ ଘରେ ଖୋଉଥିଲେ ନେବା ପାଇଁ। ତ ଯଦି କ'ଣ କରିବେ, ତାହେଲେ ଅଷ୍ଟମୀ ଫଷ୍ଟମୀ ଅଛି। ଆମେ ଭାବିଥିଲୁ ଆକ୍ଚୁଆଲି ଅଷ୍ଟମୀରେ ମାର୍କେଟିଂ ଏଇଠି କରିବି, ଆପଣଙ୍କ ସହିତ ନିହାତି ବ୍ଲଗ୍ ବନେଇ ମାର୍କେଟ ଯାଇଥାନ୍ତି। ତ ତାପରେ ପୁଣି ଭାବିଲୁ କି ଏଠୁ ମାର୍କେଟିଂ ଆମର ତ ଏଇଠୁ ହେବ, ହଜବେଣ୍ଡଙ୍କର ମୋର ଏଇଠୁ ହେବ। କିନ୍ତୁ ବାକି ଯେଉଁ ଭାବିଥିଲୁ ଯେଉଁ ଘରେ ମାନେ ନଣନ୍ଦଙ୍କ ପାଇଁ, ନଣନ୍ଦୀଙ୍କ ପାଇଁ, ପୁଅ ମାନେ ଭଣଜାଙ୍କ ପାଇଁ, ଭାବିଲୁ ଏଠୁ କିଣିକି ନେଲେ କିଛି ନା, ଧର ମାନେ ଧର ହରିଲାନି, ଛୋଟ ହେବ, ବଡ଼ ହେବ କିମ୍ବା କିଛି ଗୋଟେ ଏକ୍ସଚେଞ୍ଜ କରିବାକୁ ବହୁତ ହଇରାଣ। ପୁଣି 100 କିଲୋମିଟର ନେଇକି ଯିବେ, ପୁଣି ଚେଞ୍ଜ କର, ଏ ସବୁ ହୁଏ। ସେଥିପାଇଁ ଭାବିଲୁ ନା ଠିକ୍ ଅଛି, ପଇସା ଦେଇଦେବୁ, ନହେଲେ ସେପଟେ ଗଲେ ସେପଟେ ମାର୍କେଟରୁ ଯାଇକି ସେ ତାଙ୍କର କିଣାକିଣି କରିବେ। ହଁ, ତ ଏମିତି ତ। ନହେଲେ ମାନେ ଭାବିଥିଲି କି ଅଷ୍ଟମୀର ସପିଂ ଆଉ ଅଷ୍ଟମୀ କଲେକ୍ସନ୍ ମାନେ ସବୁ ଗୋଟେ ବଢ଼ିଆ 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 ଦୁଇଟା ଗୋଟେ ବ୍ଲଗ୍ ହେଇଥାନ୍ତା। ତ କ'ଣ କରିବା, ହେଇପାରିଲାନି। ତ ଠିକ୍ ଅଛି, ଓକେ ଫ୍ରେଣ୍ଡସ୍, ମୁଁ ଆଉ ଆପଣଙ୍କ ସହିତ ବେଶୀ କଥା ହେଇପାରିବିନି। ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ୟା ପରେ ନେକ୍ସଟ ବ୍ଲଗ୍ରେ ମୁଁ ମୋର ଚୁଡ଼ି କଲେକ୍ସନ୍ ଆଣିବା ପାଇଁ। ତ ଦେଖାଯାଉ କେତେ ବାଟ କ'ଣ ସକ୍ସେସ୍ ହେଉଛି। ତ ଏଇଭଳିଆ। ତ ମୁଁ ଏବେ ଯାଉ ଜଲ୍ଦି ରୋଷେଇ ଫୋଷେଇ କରି ଆସିକି ଏମିତି କଥା ହଉ। ହେଇଗଲାଣି 10:30, 10:30, 11ଟା ବାଜିଗଲାଣି। ଷ୍ଟାର୍ଟ କରିବି ଜଲ୍ଦି। ଆକ୍ଚୁଆଲି ଆଜି କ'ଣ କହୁଥିଲି, ମାନେ ଜଲ୍ଦି ଆସିବେ, ଲଞ୍ଚ କରିକି ପଳେଇବେ। ତାପରେ ତାଙ୍କର ଅଧିକ କାମ ଅଛି, ଫାଷ୍ଟ ଆଉ ଟିକେ କମ୍ କାମ। ତ ସେଥିପାଇଁ ସେ କହିଲେ, ମୁଁ ଆଜି ଜଲ୍ଦି 12ଟାରୁ ଭିତରେ ଖାଇକି ପଳେଇ ଆସିବି। ତ ଏମିତି କହିଛନ୍ତି। ତ ମୁଁ ଜଲ୍ଦି ଫଟାଫଟ କାମ ସାରିଦେବି। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। Thank you. ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, thank you, Jay Jagannath.